ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ରେଲୱେ ଲାଇନ୍ ସାଇଡ଼୍ରେ ଛୋଟ ଛୋଟ ବାଲେଷ୍ଟ ବା ପଥର ଖଣ୍ଡ କ'ଣ ପାଇଁ ପକାଯାଇଥାଏ, ଯାହାକୁ କି ଟ୍ରାକ୍ ବାଲେଷ୍ଟ କୁହାଯାଏ। ଫ୍ରେଣ୍ଡସ୍, ଏଗୁଡ଼ିକର ରିଜନ୍ସ ଆମେ ସବୁ ପଏଣ୍ଟ ୱାଇଜ୍ ଜାଣିବା। ଭିଡ଼ିଓଟି ପୁରା ଦେଖନ୍ତୁ, ତାହେଲେ ଆପଣଙ୍କର ଏହା ଉପରେ ଥିବା ସବୁ ଡାଉଟ୍ କ୍ଲିୟର୍ ହୋଇଯିବ। ଫ୍ରେଣ୍ଡସ୍, ଫାଷ୍ଟ ପଏଣ୍ଟ ହେଉଛି, ଅଧିକ ବର୍ଷା ହେତୁ ବ୍ୟାଲେଷ୍ଟ ଧୋଇ ହୋଇନଥାଏ, ଯାହାଫଳରେ ରେଲୱେ ଟ୍ରାକ୍ ମଜବୁତ ହୋଇ ରହିଥାଏ। ସେକେଣ୍ଡ ପଏଣ୍ଟ ହେଉଛି, ଅଧିକ ବ୍ୟାଲେଷ୍ଟ ପକାଯିବା ହେତୁ ଟ୍ରେନ୍ ଯିବା ସମୟରେ ଭାଇବ୍ରେସନ୍ କମ୍ ହୁଏ, ଯାହାଫଳରେ ଟ୍ରାକ୍ ଏପଟ ସେପଟ ହୋଇନଥାଏ। ଥାର୍ଡ଼ ପଏଣ୍ଟ ହେଉଛି, ବ୍ୟାଲେଷ୍ଟ ହେତୁ ଛୋଟ ଛୋଟ ଗଛଲତା ଉଠିନଥାଏ ଓ ପାଣି ମଧ୍ୟ ଜମା ହୋଇ ରହିନଥାଏ। ଫ୍ରେଣ୍ଡସ୍, ଟ୍ରେନ୍ ଖାଲି ସମତଳ ଜାଗାରେ ଗତି କରିବ ତାହା ନୁହେଁ, ସହର ଗାଁ ଦେଇ ମଧ୍ୟ ଗତି କରିଥାଏ, ଯାହାଫଳରେ କି ପାଖରେ ଥିବା ଅଫିସ୍ ବା ଘର ଉପରେ ଭାଇବ୍ରେସନ୍ର ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ କମାଇବା ପାଇଁ ଇଣ୍ଡିଆନ୍ ରେଲୱେଜ୍ ରେଲୱେ ଲାଇନ୍ରେ ଇପିଡିଏମ୍ର ୟୁଜ୍ କରୁଛି। ଇପିଡିଏମ୍ର ଫୁଲ୍ ଫର୍ମ ହେଉଛି ଏଥିଲିନ୍ ପ୍ରୋପାଲିନ୍ ଡାଇମୋନୋମର। ଏହା ଛୋଟ ଛୋଟ ରବର୍ର ହୋଇଥାଏ ଓ ଏହା ଭାଇବ୍ରେସନ୍କୁ ରିଡ୍ୟୁସ୍ କରିଥାଏ, ଯାହାଫଳରେ କି ଭାଇବ୍ରେସନ୍ର ଇଫେକ୍ଟ ଅଫିସ୍ ଏବଂ ଘର ଉପରେ ପଡ଼ିନଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।